भी तत्पर रथयात्रा ପାଇଁ। दर्शन ପାଇଁ ଓଡ଼ିଶାର ଜଣେ ସୁନାମ ଧନ୍ୟ କଣ୍ଠଶିଳ୍ପୀ। ଚଳିତ ବର୍ଷ ରଥ ପାଇଁ ପ୍ରସ୍ତୁତ ହେଉଥିବା ଘୋଡ଼ାମାନେ। ଚଳିତ ବର୍ଷ ରଥ ପାଇଁ ପ୍ରସ୍ତୁତ ହେଉଥିବା ଘୋଡ଼ାମାନେ। ପବିତ୍ର ରଥଯାତ୍ରା ପାଇଁ ପୁରୀରେ ସମସ୍ତେ ହିଁ ଚଳପ୍ରଚଳ। ଏଇଥିପାଇଁ 2 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଯାତ୍ରା ଅନୁଷ୍ଠିତ ହେଉଅଛି। रथयात्रा 2022। Okay, Jai Jagannath. Thank you. Okay. Jai Jagannath. Yeah, it's rare, or it's rare. रथयात्रा 2022।
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ରଥଯାତ୍ରା ବିଶେଷଙ୍କ ଶ୍ରୀମନ୍ଦିର ପତ୍ରିକା ଯଦି ଆପଣ ସଂଗ୍ରହ କରିବାକୁ ଚାହୁଁଛନ୍ତି ତେବେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ଆସି ସଂଗ୍ରହ କରନ୍ତୁ। ଦ୍ୱାରିକାନାଥ ସାହୁ ଏବଂ ପିଣ୍ଟୁ ଶିରିଡ଼ି ଭଦ୍ରକରୁ ଆସିଥିବା ପିଣ୍ଟୁ ଯଦି ଭିଡ଼ ଗହଳି ମଧ୍ୟରେ ରଥ ସାମ୍ନାରେ ଯେଉଁ ଭକ୍ତମାନେ ଠିଆ ହୋଇ ରହିଲେ ଦର୍ଶନ କରିସାରିଛନ୍ତି ଯଥାଶୀଘ୍ର। ଜୟ ଜଗନ୍ନାଥ। ଖସି ଯାଉଛି ଦୂରେଇକି ଟିକେ ରୁହନ୍ତୁ। ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀମନ୍ଦିର ପତ୍ରିକା ରଥଯାତ୍ରା ବିଶେଷ। ଆରେ ମାଉସୀ ରଖନ୍ତୁ।